ସାଙ୍ଗମାନେ, ଆମ ଜଣା ଅଜଣା ବହିରେ ଗୋଟିଏ ଶିକ୍ଷଣୀୟ ବିଷୟ ଅଛି, ଯାହାର ନାମ ଘରେ ବାହାରେ ରାସ୍ତାରେ। ଆମେ ଆଜି ସେହି ବିଷୟଟିକୁ ଏହି ଭିଡ଼ିଓ ମାଧ୍ୟମରେ ବୁଝିବା। ପିଲେ, ଆମେ ଶୃଙ୍ଖଳିତ ବ୍ୟବହାର ଏବଂ ବିଶୃଙ୍ଖଳିତ ବ୍ୟବହାର ବାବଦରେ ଭଲ ଭାବେ ବୁଝିଲେ। ଏଥର ଘରେ, ବାହାରେ ଆଉ ରାସ୍ତାରେ ଆମମାନଙ୍କ ସହିତ ଘଟୁଥିବା ଘଟଣା ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଶୃଙ୍ଖଳିତ, କେଉଁଗୁଡ଼ିକ ବିଶୃଙ୍ଖଳିତ, କେଉଁଗୁଡ଼ିକ କରିବା ଉଚିତ, କେଉଁଗୁଡ଼ିକ କରିବା ଅନୁଚିତ, ସେ ବିଷୟରେ ଟିକେ ଆଲୋଚନା କରିନେବା। ଆଲୋଚନା ସମୟରେ ବିଭିନ୍ନ କଥା ଆସିବ। ପ୍ରତ୍ୟେକ କଥାଟିକୁ ଆମେ ଟିକେ ତର୍ଜମା କରିବା ଏବଂ ତମେ ମୋତେ କହିବ କେଉଁ କଥାଟି କରିବା ଉଚିତ ଆଉ କରିବା ଉଚିତ ନୁହଁ। ତାହେଲେ ଆସ, ଆମେ ଏଥର ଆଲୋଚନାକୁ ଯିବା। ପିଲାମାନେ, ଏବେ ମୋତେ କୁହ, ପିତାମାତାଙ୍କ କଥା ମାନି ଚଳିବା କରିବା ନା କରିବା ନାହିଁ? ହଁ, ଆମେ ପିତାମାତାଙ୍କ କଥା ମାନି ଚଳିବା, ଏଇଟା ଗୋଟିଏ ଠିକ୍ କାମ ଏବଂ ଏଇଟା ଗୋଟିଏ ଶୃଙ୍ଖଳିତ କାମ ମଧ୍ୟ। ତେଣୁ କ'ଣ ହେଲା? ଆମେ ସବୁବେଳେ ପିତାମାତାଙ୍କ କଥା ମାନି ଚଳିବା। ଦ୍ୱିତୀୟରେ ଅଛି ବହିପତ୍ର ଏଣେତେଣେ ଫୋପାଡ଼ିବା ଠିକ୍ କି? କହିଲେ ଦେଖିବା, ବହିପତ୍ର ଏଠି ସେଠି ପକାଇବା କ'ଣ ଭଲ କଥା? ଠିକ୍ ସମୟରେ ଠିକ୍ ବହି ପାଇବା ନାହିଁ, ବହି ହଜିବ, ଆମେ ବିଶୃଙ୍ଖଳିତ ବୋଲି ସ୍ପଷ୍ଟ ଜଣାପଡ଼ିବ। ଆଉ ଜଣେ ଛାତ୍ରର ସବୁଠାରୁ ବଡ଼ କଥା ହେଉଛି, ସବୁଠାରୁ ଭଲ ଗୁଣ ହେଉଛି ଶୃଙ୍ଖଳିତ ହେବା। ଅତଏବ ଆମେ ବହିପତ୍ର ଏଣେତେଣେ ଫୋପାଡ଼ିବା ନାହିଁ। ଘରେ ଭାଇ ଭଉଣୀଙ୍କ ସହ ମାଡ଼ପିଟ କରିବା ଠିକ୍ କଥା? ଜମା ନୁହେଁ, କରିବା ନାହିଁ। ପରବର୍ତ୍ତୀ କଥା, ଠିକ୍ ସମୟରେ ଆମେ ସ୍କୁଲକୁ ଯିବା। ଯିବା? ହଁ, ଆମେ ନିୟମିତ ଠିକ୍ ସମୟରେ ସ୍କୁଲକୁ ଯିବା, ଭଲ କଥାଟିଏ। ପରବର୍ତ୍ତୀ କଥା ହେଉଛି ଭାଇ ଭଉଣୀଙ୍କୁ ସ୍ନେହ କରିବା। କ'ଣ କହୁଛ? ଭାଇ ଭଉଣୀଙ୍କୁ ସ୍ନେହ କରିବା? ନିଶ୍ଚିତ ଭାବରେ କରିବା। ଏହା ଗୋଟିଏ ଭଲ କାମ ଏବଂ ଆବଶ୍ୟକୀୟ କାମ ମଧ୍ୟ। ଅତଏବ ଆମେ ଭାଇ ଭଉଣୀଙ୍କୁ ସ୍ନେହ କରିବା। ଘରକୁ ଆସୁଥିବା ଅତିଥିକୁ ପ୍ରଣାମ କରିବା, ଏଇ କଥାଟି ଆମ ସାମ୍ନାକୁ ଆସିଲା। କ'ଣ କହୁଛ? ନିଶ୍ଚିତ ଭାବରେ ଆମ ଘରକୁ ଯେଉଁ ଅତିଥିମାନେ ଆସୁଛନ୍ତି, ଆମେ ତାଙ୍କୁ ପ୍ରଣାମ କରିବା। ଆମ ସଂସ୍କୃତିରେ ନାହିଁ, ଆମ ଅତିଥି ହେଉଛନ୍ତି ଆମର ଭଗବାନ। ତେଣୁ ନିଶ୍ଚିତ ଭାବରେ ଆମେ ଘରକୁ ଆସୁଥିବା ଅତିଥିଙ୍କୁ ପ୍ରଣାମ କରିବା, ଏଇଟା ଭଲ କଥା। ଆଗକୁ ଯିବା ତାହେଲେ। ଶ୍ରେଣୀଗୃହରେ ଶିକ୍ଷକ ପଢ଼ାଉଥିବା ସମୟରେ ସାଙ୍ଗ ପିଲାଙ୍କ ସହ ମାଡ଼ଗୋଳ କରିବା କ'ଣ ଠିକ୍ କଥା? ଏଇଟା ଶିକ୍ଷକ ପଢ଼ାଉଥିବେ, ଆମେ ସାଙ୍ଗ ସହିତ ମାଡ଼ପିଟ କରୁଥିବା ଠିକ୍ କଥା? ନାଇଁ, ଜମା ଠିକ୍ କଥା ନୁହଁ। ଆମେ ସେ କାମ କରିବା ନାହିଁ। ପରବର୍ତ୍ତୀ କଥା ଅଛି ସ୍ୱାଧୀନତା ଦିବସରେ ବଣ୍ଟା ହେଉଥିବା ମିଠେଇକୁ ଧାଡ଼ି ବାନ୍ଧି ଛିଡ଼ା ହୋଇ ନେବା। କେତେ ବଢ଼ିଆ କଥା! ତମେମାନେ ସବୁ ଶିଖିଛ ଏ କଥା ସବୁ। ନିଶ୍ଚିତ ଭାବରେ ଆମେ ସେୟା ହିଁ କରିବା। ସ୍ୱାଧୀନତା ଦିବସରେ ବଣ୍ଟା ହେଉଥିବା ମିଠେଇକୁ ଆମେ ଧାଡ଼ି ବାନ୍ଧି ଛିଡ଼ା ହୋଇ ନେବା। ଠିକ୍ ଅଛି, ଆମେ ଏଥର ପରବର୍ତ୍ତୀ କଥାକୁ ଯିବା। ଶ୍ରେଣୀ ବାହାରେ ସମସ୍ତ ଛାତ୍ରଛାତ୍ରୀଙ୍କର ଚପଲକୁ ଆମେ ଧାଡ଼ିରେ ସଜାଡ଼ି ରଖିବା। ଠିକ୍ କଥା, ବହୁତ ଭଲ କାମଟିଏ, ଆମେ ସେୟା ହିଁ କରିବା। ଆମେ ସ୍କୁଲରେ ମଧ୍ୟ ଏହା କରୁଛେ। ଯଦି ଭୁଲରେ କରୁନାହେଁ ତାହେଲେ କରିବା। ସବୁ ସାଙ୍ଗସାଥୀଙ୍କର ଜୋତା ଚପଲକୁ ଆମେ ଧାଡ଼ିରେ ସଜାଇ ରଖିବା ଶ୍ରେଣୀ ବାହାରେ। ଠିକ୍ ଅଛି, ପରବର୍ତ୍ତୀ କଥାକୁ ଆମେ ଯିବା। ନିଜର ଖେଳଣାକୁ ସାଙ୍ଗସାଥୀଙ୍କୁ ନ ଦେବା। କାହିଁକି ଦେବାନି? ସାଙ୍ଗ ବି ଖେଳିବ, ଖେଳିବା ଉଚିତ। ସାଙ୍ଗମାନେ, ଆମର ଖେଳଣା ଯଦି ଅଛି, ସାଙ୍ଗମାନେ ନେବେ, ଖେଳିବେ, ପୁଣି ଫେରାଇ ଦେବେ। ତେଣୁ ନିଜର ଖେଳଣାକୁ ସାଙ୍ଗସାଥୀଙ୍କୁ ଦେବା ଆମେ, ତାହେଲେ ଏଇଟା ଭୁଲ କଥା, ନ ଦେବା ଅଛି ନାଇଁ କି? ହଁ, ଭୁଲ କଥା, ଆମେ ଦେବା। ପରବର୍ତ୍ତୀ କଥାକୁ ଯିବା। ବିଦ୍ୟାଳୟରୁ ଫେରି ନିଜ ପୋଷାକ, ବହି, ଚପଲକୁ ଉପଯୁକ୍ତ ସ୍ଥାନରେ ରଖିବା। କ'ଣ କହୁଛ? ଠିକ୍ଠାକ୍ ଏଇଆ କରିବା ତ? ତମେ ଏଇଆ କର ତ? ହଁ, ତମମାନେ ଏଇଆ କର ଏବଂ ଏଇଟା କରିବା ଉଚିତ। ଠିକ୍ କାମଟି ଏଇଟା। ବିଦ୍ୟାଳୟରୁ ଫେରି ନିଜ ପୋଷାକ, ବହି, ଚପଲକୁ ଉପଯୁକ୍ତ ସ୍ଥାନରେ ଆମେ ରଖିବା। ପରବର୍ତ୍ତୀ କଥାକୁ ଯିବା। ଦୋକାନରୁ ଜିନିଷ କିଣିବା ବେଳେ ନିଜର ପାଳି ଆସିବା ପର୍ଯ୍ୟନ୍ତ ଅପେକ୍ଷା ନ କରି ଠେଲାପେଲା କରିବା। ନାଇଁ ନାଇଁ, ଜମା ନାହିଁ। ଏଇଟା ବହୁତ ବଡ଼ ଭୁଲ କଥାଟିଏ। ଆମେ ସେମିତି କାମ ଆଦୌ କରିବା ନାହିଁ। ଆମ ପାଳି ଆସିଲେ ଆମେ ଜିନିଷପତ୍ର କିଣିବା। ଶୋଭାଯାତ୍ରାରେ ଗଲାବେଳେ ଶୃଙ୍ଖଳାର ସହ ଧାଡ଼ି ବାନ୍ଧି ଯିବା। କ'ଣ କହୁଛ? ଠିକ୍ କଥା ତ? ହଁ, ଆମେ ଶୃଙ୍ଖଳାର ସହ ଧାଡ଼ି ବାନ୍ଧି ଯିବା, ଏଇଟା କରିବା, ଏଇଟା ଭଲ କାମଟିଏ। ପରବର୍ତ୍ତୀ କଥା କ'ଣ ଅଛି? ଶ୍ରେଣୀରେ ଶିକ୍ଷକ ପଢ଼ାଉଥିବା ବେଳେ ଗପ କରିବା। ଗପ କରିବା? ନାଇଁ, ଜମା ନାହିଁ। ଆମେ ସେମିତି କରିବା ନାହିଁ। ଶ୍ରେଣୀରେ ଶିକ୍ଷକ ଯେତେବେଳେ ପଢ଼ାଉଥିବେ, ଆମେ ଆରାମରେ ବସିକି ତାକୁ ଶୁଣିବା ଏବଂ ବୁଝିବା। ଏଇଟା ଭୁଲ କଥା ଲେଖା ହେଇଛି, ଏ କାମ ଆମେ କରିବାନି। ଆମେ ଚୁପଚାପ ବସିବା, ଶୁଣିବା, ବୁଝିବା। ଭୋଜିରେ ଠେଲାପେଲା କରି ଖାଇବାକୁ ଚେଷ୍ଟା କରିବା ନାହିଁ। ସେମିତି କର କି? ନାହିଁ, ତମେ ସେମିତି କର ନାହିଁ। ଆମେ କଦାପି ଭୋଜିରେ ଠେଲାପେଲା କରି ଖାଇବାକୁ ଚେଷ୍ଟା କରିବା ନାହିଁ। ଆମେ ଧାଡ଼ିରେ ରହିବା, ଆମ ନମ୍ବର ଆସିବ, ଆମେ ଖାଦ୍ୟ ନେବା ଏବଂ ଖାଦ୍ୟ ଯେଉଁଠି ଖାଇବାକୁ ଆମକୁ ଥିବ ସେଇଠାରେ ବସିକି ଆମେ ଖାଇବା। ଠିକ୍ ଅଛି ପିଲେ, ଏଥର ଏ କଥାକୁ ଆମେ ବୁଝିଲେ। ଆମେ ପରବର୍ତ୍ତୀ ଆଲୋଚନାକୁ ଯିବା। ଏ କଥାଟାକୁ ଆମେ ସମସ୍ତେ ମନେ ରଖିବା। ଆମେ ବୁଝିଯିବା ଉଚିତ ଆମେ କେଉଁ କାମ କରିବା ଆଉ କେଉଁ କାମ କରିବା ନାହିଁ। ପରବର୍ତ୍ତୀ କଥାକୁ ଯିବା ତାହେଲେ। ପିଲେ, ଆମ ପାଇଁ ପ୍ରଶ୍ନ ଅଛି। ଆମେ ବାପା, ମା, ଭାଇ, ଭଉଣୀଙ୍କ ଠାରୁ ବୁଝି 6ଟି ଭଲ କଥା ଲେଖିବା। କେଉଁ ସବୁ କାମ ଭଲ ହେବ? ପ୍ରଥମ କାମ, ପୋଷା ବିରାଡ଼ିକୁ ପିଟିବା ନାହିଁ। ଠିକ୍ କଥା ନାଇଁ, ପିଟିବା ନାହିଁ। ଭାଇ ଭଉଣୀଙ୍କ ସହିତ କଳି କରିବା ନାହିଁ। ବଢ଼ିଆ କଥାଟିଏ, ଆମେ କଳି ଜମା କରିବା ନାହିଁ। ଗଛରୁ ଅଯଥା ଫୁଲ ଛିଡ଼ାଇବା ନାହିଁ। କାହିଁକି ଛିଡ଼ାଇବା କହିଲ? ଅଦରକାର ଭାବରେ। ଶୋଇବା ଓ ପଢ଼ିବା ଘର ସଫା ରଖିବା। ସବୁ କଥାରେ ହସିବା ନାହିଁ ଏବଂ ଆମେ କୋଳାହଳ ଜମା କରିବା ନାହିଁ। ଏଇ 6ଟି କଥା ଆମେ ଲେଖିଲେ, ତାକୁ ଟିକେ ଆଲୋଚନାକୁ ନେବା। ଆମେ ଆଦୌ ଆମର ପୋଷା ବିରାଡ଼ିକୁ ପିଟିବା ନାହିଁ, କାରଣ ସେ ଆମ ଘରେ ଥାଏ, ଆମ ଉପକାରରେ ଆସେ। ସେ ଗୋଟେ ପଶୁ, ତାର ଜୀବନ ଅଛି। ଆମେ ତାକୁ ବାଡ଼ାବାଡ଼ି କରିବା ନାହିଁ। ଏଇଟା ଆମ ପାଇଁ ଗୋଟେ ଭଲ କାମ। ଭାଇ ଭଉଣୀ ଆମର ଜୀବନ ସଦୃଶ। ଭାଇ ଭଉଣୀ ଆମେ ହସ ଖୁସିରେ ବଞ୍ଚିଥାଉ। ଆମ ଭିତରେ ସମ୍ପର୍କ ଏକ ପବିତ୍ର ସମ୍ପର୍କ। ଜଣକ ବିନା ଜଣେ ଜିଇଁବା କଷ୍ଟ। ତମେମାନେ ନିଜେ ଅନୁଭବ କରିଛ। ତମେ ଜମା କଳି କରିବ ନାହିଁ। ଅତଏବ ଏଇଟା ଗୋଟେ ଭଲ କଥା, ଭଲ କାମ। ଅଯଥା ଫୁଲ ଛିଡ଼େଇବା ନାହିଁ। ଦେଖ ପିଲେ, ଗଛରେ ଫୁଲ ଫୁଟିଥାଏ, ସୁନ୍ଦର ଦିଶୁଥାଏ ପରିବେଶ। ଆମେ ଆବଶ୍ୟକୀୟ ଫୁଲ ଠାକୁରଙ୍କ ପୂଜାରେ ଲଗେଇବା, ଅଯଥା ଫୁଲ ଛିଡ଼ାଇ ଏଡ଼େ ସେଡ଼େ ପକେଇବା ନାହିଁ। ଏଇଟା ଭଲ କଥାଟିଏ, ଭଲ କାମଟିଏ। ଶୋଇବା ଓ ପଢ଼ିବା ଘର ଆମେ ନିଶ୍ଚିତ ଭାବରେ ସଫା ରଖିବା, କାରଣ ସଫା ରଖିବାଟା ଆମର ପ୍ରକୃତି। ଛାତ୍ର ଜୀବନରୁ ଏହା ଶିଖିବା ଉଚିତ। ସବୁ କଥାରେ ହସିବା ନାହିଁ। ଦେଖ ପିଲେ, ସବୁ କଥାରେ ହସିବାର ଅର୍ଥ ହେଉଛି ସବୁ କଥାକୁ ସହଜରେ ଗ୍ରହଣ କରିବା ବା ଅଣଦେଖା କରିବା। ତେଣୁ ଆମେ କଥାର ତତ୍ତ୍ୱକୁ ବୁଝିବା, ଜାଣିବା, ଶିଖିବା, ହସରେ ଉଡ଼ାଇବା ନାହିଁ। ଏହା ଏକ କୁ ଅଭ୍ୟାସ ଅଟେ, ଏହା ଏକ ଖରାପ ଅଭ୍ୟାସ ଅଟେ। ଏ ଅଭ୍ୟାସରେ ଆମେ ବଶବର୍ତ୍ତୀ ହେବା ନାହିଁ। ଆମେ କଥା ବୁଝିବା, ଯେଉଁ କଥାରେ ହସିବା କଥା ହସିବା। ସେଥିପାଇଁ କଥା ଅଛି, ସେଥିପାଇଁ ମଜା କରିବାର ସମୟ ମଧ୍ୟ ଅଛି। ଅତଏବ ଭଲ କଥାଟିଏ କହିଛ, ସବୁ କଥାରେ ହସିବା ନାହିଁ। ଆଉ ଗୋଟିଏ କଥା ଆସିଲା, ଆମେ କୋଳାହଳ କରିବା ନାହିଁ। କୌଣସି ବି ସ୍ଥାନ ହେଉନା କାହିଁକି, ଶୃଙ୍ଖଳାର ସହିତ ରହିବା, ଆଦୌ ପାଟିତୁଣ୍ଡ, କୋଳାହଳ, ହୋ ହାଲ୍ଲା କରିବା ନାହିଁ। ଠିକ୍ ଅଛି ପିଲେ, 6ଟା ଗୁରୁତ୍ୱପୂର୍ଣ୍ଣ କଥା ତମେ ଭାବିପାରିଲ ଏବଂ ତାକୁ କହିପାରିଲ। ଏଇ 6ଟି କଥା ଛଡ଼ା ଆହୁରି ଅନେକ କଥା ଅଛି। ତମେମାନେ ସେମିତି ମନେ ପକାଇବ, ଭାବିବ ଯେ କେଉଁ କେଉଁ କାମ ଭଲ କାମ ଆମେ କରିବା ଉଚିତ। ତମମାନଙ୍କୁ ଧନ୍ୟବାଦ। ଆମେ ପରବର୍ତ୍ତୀ କଥାକୁ ଯିବା। ପିଲାମାନେ, ରାସ୍ତାରେ ଯାନବାହନ ନିଜର ବାମ ପଟରେ ଯାଆନ୍ତି। ରାସ୍ତାରେ ଗଲାବେଳେ ଆମେ ଆଉ କ'ଣ ସବୁ ନିୟମ ମାନିବା ଉଚିତ, କ'ଣ କଲେ ଭୁଲ ହେବ, ସେଥିପ୍ରତି ଆମେ ସବୁବେଳେ ସତର୍କ ରହିବା ଉଚିତ। ତାହେଲେ ଆସ ଆମେ ଆଲୋଚନା କରିନେବା ରାସ୍ତାରେ ଗଲାବେଳେ ଆମେ କ'ଣ କରିବା ଉଚିତ। ପ୍ରଥମ କଥା ହେଉଛି ସାବଧାନତା ସହ ରାସ୍ତା କଡ଼ରେ ଚାଲିବା। କେଉଁ କଡ଼ରେ? ନିଜର ବାମ କଡ଼ରେ ଆମେ ଚାଲିବା। ରାସ୍ତା ପାରି ହେବା ସମୟରେ ବାମ ଓ ଡାହାଣ ଉଭୟ ପାର୍ଶ୍ୱକୁ ଦେଖିପାରିହେବା। ସାଙ୍ଗସାଥୀଙ୍କ ସହ ଚାଲିଲା ବେଳେ ଦଳ ବାନ୍ଧି ଚାଲିବା ନାହିଁ, ବରଂ ଭଲ ହେବ ଗୋଟିଏ ସିଧା ଧାଡ଼ିରେ ଆମେ ଚାଲିବା। କେବଳ ଚାଲିବାନି, ଚାଲିଲା ବେଳେ ଆମେ ସବୁ ଦିଗକୁ ଲକ୍ଷ୍ୟ ଦେବା, ସାମ୍ନାକୁ, ପଛକୁ, ମଝିରେ ମଝିରେ ଲକ୍ଷ୍ୟ ଦେଉଥିବା। ସାଇକେଲରେ ଯିବା ସମୟରେ ଆମେ ଦଳ ବାନ୍ଧି ଯିବା ନାହିଁ। ଏଇଟା ଗୋଟେ ବହୁତ ବଡ଼ ଭୁଲ। ଅନ୍ୟ ଆସୁଥିବା ଲୋକ, ପଥଚାରୀ ହୁଅନ୍ତୁ, ସାଇକେଲ ଆରୋହୀ ହୁଅନ୍ତୁ ବା ମଟର ସାଇକେଲ ଆରୋହୀ ହୁଅନ୍ତୁ, ସେମାନେ ବହୁ ଅସୁବିଧାରେ ପଡ଼ନ୍ତି। ତେଣୁ ଆମେ ସାଇକେଲରେ ଯିବା ସମୟରେ ଦଳ ବାନ୍ଧି ଯିବା ଉଚିତ ନୁହଁ। ଆମେ ସିଧା ଗୋଟିଏ ଲାଇନ୍ରେ ଗଲେ ବହୁତ ଭଲ ଏବଂ ବାମ କଡ଼ରେ ଯିବା, ସିଧା ଗୋଟିଏ ଲାଇନ୍ରେ ଯିବା। ପରବର୍ତ୍ତୀ କଥା ଆମେ ନେବା, ସ୍କୁଟର ମଟର ସାଇକେଲରେ ଗଲାବେଳେ ଚାଳକ ହେଲମେଟ୍ ବ୍ୟବହାର କରିବା ଉଚିତ। ଠିକ୍ କଥା, ହେଲମେଟ୍ ବ୍ୟବହାର କରିବା ଆମ ନିଜ ପାଇଁ ସୁରକ୍ଷାର କଥା। ଦ୍ରୁତ ଗତିରେ ଚଳାଇବା ନାହିଁ ଓ ହେଲମେଟ୍ ବ୍ୟବହାର କରିବା, ଏହା ଏକ ସ୍ଲୋଗାନ ହୋଇସାରିଛି, ଏହାକୁ ଆମେ ମାନିବା ଉଚିତ। ପରବର୍ତ୍ତୀ କଥା ହେଉଛି ରାସ୍ତାରେ ଗଲାବେଳେ ଅନ୍ୟମନସ୍କ ରହିବା ନାହିଁ। ଆଦୌ ନୁହେଁ, ଆଦୌ ଅନ୍ୟମନସ୍କ ରହିବା ନାହିଁ। ଆମେ ରାସ୍ତାରେ ଗଲାବେଳେ ବିଭିନ୍ନ ଗାଡ଼ିର ଗତିବିଧିକୁ ଲକ୍ଷ୍ୟ କରିବା ଏବଂ ଆମେ ସେ ଅନୁସାରେ ଯାଉଥିବା। ରାସ୍ତା ମଝିରେ ଖେଳିବା ନାହିଁ, ଏକଦମ ଭୁଲ କଥା ପିଲେ, ଏଇଟା କେବେ ବି କରିବା ନାହିଁ। ରାସ୍ତା ମଝିରେ ଛିଡ଼ା ହୋଇ ଗପିବା ନାହିଁ, ଜମା ନୁହଁ। କାହିଁକି ଆମେ ରାସ୍ତା ମଝିରେ ଛିଡ଼ା ହୋଇ ଗପିବା? ରାସ୍ତାରେ କଦଳୀ ଚୋପା, ଅଳିଆ ପକାଇବା ନାହିଁ। ଅଳିଆ ପଡ଼ିଲେ ରାସ୍ତା ଅପରିଷ୍କାର ହୁଏ। କଦଳୀ ଚୋପା ପଡ଼ିଲେ ଦ୍ରୁତ ଗତିରେ ଯାଉଥିବା ଗାଡ଼ି, ଚାଲି ଚାଲି ଯାଉଥିବା ଲୋକ, ସାଇକେଲରେ ଯାଉଥିବା ଏକଲା ଆରୋହୀ, ଏମାନଙ୍କର ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଗୋଡ଼ ଖସରି ଯିବାର ଅଛି, ଲୋକ ପଡ଼ିଯିବାର ସମ୍ଭାବନା ମଧ୍ୟ ଅଛି। ତେଣୁ ରାସ୍ତାରେ ଆଦୌ କଦଳୀ ଚୋପା କ'ଣ, ଜରି, କୌଣସି ବି ଜିନିଷ ରାସ୍ତାରେ ପକାଇବା ଉଚିତ ନୁହେଁ। ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିବା ଉଚିତ ନୁହେଁ। ଠିକ୍ କଥା ପିଲେ, ଗାଡ଼ି ଚଳାଇବା ବେଳେ ଆଦୌ ମୋବାଇଲ ଫୋନ୍ ବ୍ୟବହାର କରିବା ଉଚିତ ନୁହେଁ। ତୁମେମାନେ ଏଇସବୁ କଥା ଜାଣିଲ। ଆମେ ଏବେ ରାସ୍ତାର ଅନ୍ୟାନ୍ୟ ନିୟମ କେତେଟା, ରାସ୍ତାରେ ଟ୍ରାଫିକ୍ କ'ଣ ପାଇଁ ଥାଏ, ଟ୍ରାଫିକ୍ର ଆଲୁଅ ଗୁଡ଼ିକ କିପରି, ସେଗୁଡ଼ିକ କ'ଣ କ'ଣ ସୂଚନା ଦେଇଥାଏ, ସେ ବିଷୟରେ ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆସ ତାହେଲେ ପରବର୍ତ୍ତୀ ଅଧ୍ୟାୟକୁ ଯିବା। ପିଲେ, ତୁମେମାନେ ଦେଖ, ଏଇ ଚିତ୍ରରେ ତୁମମାନଙ୍କ ପାଇଁ କ'ଣ ଅଛି। ଛୋଟିଆ ସହରଟିଏ, ସହରର ଚାରିଛକି ରାସ୍ତା, ରାସ୍ତା ମଝିରେ ଟ୍ରାଫିକ୍ ପୋଲିସ ଛିଡ଼ା ହେଇଛନ୍ତି। ସେ ବିଭିନ୍ନ ସୂଚନା ଦେଉଛନ୍ତି, ଗାଡ଼ିକୁ ଅଟକେଇବାର, ଗାଡ଼ି ଯିବାର, ଏମିତି ସୂଚନା ମଧ୍ୟ ଦେଉଛନ୍ତି। ତାଙ୍କର ଡାହାଣ ପଟକୁ ଦେଖ, ବତି ଖୁଣ୍ଟଟିଏ ଅଛି। ତିନିଟି ରଙ୍ଗର ଆଲୋକ ସେ ଧାରଣ କରିଛି ବତି ଖୁଣ୍ଟ। ତାକୁ ଟିକେ ବଡ଼ କରିକି ତୁମେ ଦେଖିପାରୁଥିବ। ତିନିଟି ରଙ୍ଗର ଆଲୋକ ଅଛି। ସବା ଉପରେ ନାଲି ରଙ୍ଗର ଆଲୋକ, ମଝିରେ ହଳଦିଆ ରଙ୍ଗର ଆଲୋକ ଏବଂ ତଳେ ସବୁଜ ରଙ୍ଗର ଆଲୋକ ଅଛି। ଏହି ବତି ଖୁଣ୍ଟକୁ ଇଂରାଜୀରେ ଟ୍ରାଫିକ୍ ଲାଇଟ୍ ପୋଷ୍ଟ ମଧ୍ୟ କହନ୍ତି। ଆଚ୍ଛା, ଠିକ୍ ଅଛି। ଏଇ ତିନିଟି ରଙ୍ଗର ଆଲୋକ କ'ଣ ପାଇଁ ବ୍ୟବହାର ହୁଏ ଏବଂ ଟ୍ରାଫିକ୍ ପୁଲିସ ସେଠାରେ ରହି କ'ଣ ସୂଚନା ସବୁ ଦିଅନ୍ତି, ଗାଡ଼ି ଏବଂ ଗାଡ଼ି ଚାଳକମାନଙ୍କୁ କେଉଁ ପ୍ରକାର ସୂଚନା ଏଇ ଲାଇଟ୍ରୁ ମିଳିଥାଏ ବା ଏଇ ତିନିଟି ଆଲୋକରୁ ମିଳିଥାଏ, ସେ ବିଷୟରେ ଆମେ ଜାଣିବା। ତୁମେମାନେ ଏ ଚିତ୍ରଟିକୁ ଭଲ ଭାବରେ ଦେଖ। ଭଲ ଲାଗିଲା ଚିତ୍ରଟି? ଠିକ୍ ଅଛି, ଆମେ ଆଗକୁ ଯିବା ଏବଂ ଏ ବିଷୟରେ ଆଉ ଟିକେ ଆଗକୁ ଆମେ ବୁଝି ନେବା। ଦେଖ, ନାଲି ରଙ୍ଗର ଆଲୁଅ ଯେତେବେଳେ ଜଳି ଉଠିବ, ସେତେବେଳେ କ'ଣ କରିବା? ଗାଡ଼ି ଧୀରେ ରହିଯିବ, କାରଣ ଟ୍ରାଫିକ୍ ପୋଲିସ ଆମକୁ ମନା କରିସାରିଛନ୍ତି। ଅର୍ଥାତ୍ ଟ୍ରାଫିକ୍ ପୋଲିସ ଯଦି ସେଠାରେ ଉପସ୍ଥିତ ଅଛନ୍ତି, ସେ ଆମକୁ ହାତ ଦେଖାଇ ଅଟକାଇ ଦେବେ। ଯଦି ଟ୍ରାଫିକ୍ ପୋଲିସ ସେଠାରେ ନାହାନ୍ତି, ନାଲି ରଙ୍ଗର ଆଲୁଅ ଜଳିଛି, ଆମେ ଗାଡ଼ି ବ୍ରେକ୍ କରିକି ସେଠି ଛିଡ଼ା ହେବା। ଅନ୍ୟ ଦିଗରୁ ଲୋକମାନେ, ଗାଡ଼ିମାନେ, ସାଇକେଲ ଆରୋହୀ, ମଟର ସାଇକେଲ ଆରୋହୀ ଯାଇସାରିଲା ପରେ ଆମେ ଯିବା। ଚିତ୍ରରେ ଠିକ୍ ସେଇଆ ତୁମେ ଦେଖୁଛ, ହଁ କି ନାହିଁ? ଠିକ୍ ଅଛି। ଯେତେବେଳେ ହଳଦିଆ ବତି ଜଳିବ, ସେତେବେଳେ ଆମେ ପ୍ରସ୍ତୁତ ହେବା, କାରଣ ଆମେ ବନ୍ଦ ହେଇକି ଥିଲେ, ଅନ୍ୟମାନେ ଯିବା ସେପଟେ ଅନ୍ୟମାନେ ଯାଉଥିଲେ, ଆମେ ତେଣୁ ବନ୍ଦ କରିଥିଲେ ଗାଡ଼ି। ହଳଦିଆ ରଙ୍ଗର ଆଲୁଅ ଜଳି ଆସିଲେ ଆମେ ପ୍ରସ୍ତୁତ ହେବା ଯିବା ପାଇଁ। ଯେତେବେଳେ ସବୁଜ ରଙ୍ଗର ଆଲୁଅ ଜଳିବ, ସେତେବେଳେ ଆମେ ଯିବା, ଆରାମରେ ଆଗକୁ ଯିବା। ଏଇ ତିନିଟି ଆଲୋକ ଏହି ପ୍ରକାରର ସୂଚନା ଆମକୁ ଦେଇଥାଏ। ସେଠାରେ ଟ୍ରାଫିକ୍ ପୋଲିସ ଥିଲେ ସେ ଆମକୁ ତାଙ୍କର ହାତ ମାଧ୍ୟମରେ ବିଭିନ୍ନ ସୂଚନା ଦେଇ ଆମକୁ ଅଟକାନ୍ତି, ଯିବାକୁ ନିର୍ଦ୍ଦେଶ ଦିଅନ୍ତି। ସେ ଅନୁପସ୍ଥିତ ଥିଲେ ଏ ଆଲୁଅ ଆମକୁ ସାହାଯ୍ୟ କରେ। ଏବେ ତୁମେମାନେ ନାଲି, ହଳଦିଆ ଆଉ ସବୁଜ ଆଲୁଅର କାମ ବୁଝିପାରିଲ, ପ୍ରତ୍ୟେକର କ'ଣ ସୂଚନା ବୁଝିପାରିଲ। ତୁମେ ଯେତେବେଳେ ବାଇକ୍ ଚଲେଇବ, ବଡ଼ ହେଲେ କାର୍ ଚଲେଇବ, ଏଇ ସୂଚନାକୁ ମାନି ଚଳିବ, କ'ଣ ହେବ? ସଡ଼କ ଦୁର୍ଘଟଣା ହେବ ନାହିଁ। ପିଲେ, ରାସ୍ତାରେ ଟ୍ରାଫିକ୍ ପୋଲିସ ଯେମିତି ଆମକୁ ସାହାଯ୍ୟ କରିଥାନ୍ତି, ଠିକ୍ ସେମିତି ବିଭିନ୍ନ ପ୍ରକାରର ସୂଚନା ଫଳକ ଆମକୁ ସାହାଯ୍ୟ କରିଥାଏ। ସବୁଠାରୁ ବଡ଼ କଥା ହେଉଛି ଆମେ ସତର୍କ ରହିବା। ଆମେ ଘରେ ଯେମିତି ଭଲ ବ୍ୟବହାର କରନ୍ତି, ଆମେ ବାହାରେ ଯେମିତି ଭଲ ବ୍ୟବହାର କରନ୍ତି, ଠିକ୍ ସେମିତି ଆମେ ରାସ୍ତାରେ ମଧ୍ୟ ସତର୍କତା ସହିତ ନିଜକୁ ନିୟନ୍ତ୍ରଣ ରଖି ରାସ୍ତା ପାରି ହେବା, ରାସ୍ତାରେ ଚାଲିବା, ରାସ୍ତାରେ ସାଙ୍ଗ ହୋଇ ଯିବା ଆସିବା କରିବା ଉଚିତ। ତମମାନଙ୍କ ସହିତ ଆଲୋଚନା ତ କରାଯାଇଛି, ରାସ୍ତାରେ ଧାଡ଼ି ବାନ୍ଧି ଯିବା, ଉଭୟ ପାର୍ଶ୍ୱକୁ ଦେଖି ରାସ୍ତା ପାରି ହେବା, ଏମିତି ଅନେକ ସତର୍କତା ତୁମକୁ ଅବଲମ୍ବନ କରିବାକୁ ପଡ଼ିବ। ଏହି ଭିଡ଼ିଓରେ ସେସବୁ ବିଷୟରେ ଆଲୋଚନା ହେଇଛି। ଏହା ସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତୁମେମାନେ ରାସ୍ତାରେ ଯିବା ସମୟରେ ରାସ୍ତା କଡ଼ରେ ଅନେକ ଗୁଡ଼ିଏ ସୂଚନା ଫଳକ ଦେଖିବାକୁ ପାଅ। ସେହି ସୂଚନା ଫଳକ ଗୁଡ଼ିକରେ ଥିବା ଚିତ୍ର ରାସ୍ତା ସମ୍ବନ୍ଧୀୟ ଅନେକ ତଥ୍ୟ ଦେଇଥାଏ। ପିଲେ, ସେଗୁଡ଼ିକୁ ଆମେ ବୁଝିବା ଦରକାର। ତେଣୁ ଆସନ୍ତା ଭିଡ଼ିଓରେ ସେ ସମ୍ବନ୍ଧୀୟ ଆଲୋଚନା ଆମେ କରିବା ଏବଂ କିଛି ପ୍ରଶ୍ନ ଉତ୍ତର ମଧ୍ୟ କରିବା। ସେତେବେଳେ ପର୍ଯ୍ୟନ୍ତ ତୁମମାନଙ୍କୁ ଶ୍ରଦ୍ଧା ଏବଂ ସ୍ନେହ ରଖି ରହୁଛୁ।